ବହୁତ ଦିନ ହେଲା ଗାଁକୁ ଯାଇନଥିଲି। ଏଇ କିଛି ଦିନ ତଳେ ଗାଁକୁ ଯିବା ରାସ୍ତାରେ ବାଟରେ ଜଣେ ମଉସା ଆଉ ଜଣେ ଭାଇ ମାଛ ବିକୁଥିଲେ। ଜିଅନ୍ତା ମାଛ କପ୍ କପ୍ ହେଉଥିଲା ଜଷ୍ଟ ମୁଣ୍ଡଳି ବ୍ରିଜ୍ ପାଖରେ। ଦେଖିଲା ବେଳକୁ ସେ ଗାଁ ନାଁଟା ମୋର ମନେ ପଡ଼ୁନି, ସେ ମଉସା କହିଛନ୍ତି। ଏଇଟା ଗୋଟେ ପାଖକୁ ଅଛି। ସେ ଦେଖିଲା ବେଳକୁ ଦଣ୍ଡିପଲା ଧରି ମାଛ ଗୋଟେ ଟ୍ରେ ଧରି ମାଛ ବସିକି ବିକୁଛନ୍ତି। କିନ୍ତୁ ଦେଖିଲା ବେଳକୁ ସେଦିନ ଜାଗର ପଡ଼ିଥିଲା। କହିଲେ, ପୁଅ, ଆଜି ପୁରା ବେପାର ମାନ୍ଦା। ସେତେବେଳକୁ ଦିନ 11ଟା ବାଜିଲାଣି। ମୁଁ କହିଲି, ମଉସା, କ'ଣ ଖବର? ତାପରେ ଶୁଣନ୍ତୁ। ହଁ। କ'ଣ ଖବର? ଖବର ମାଛ ଖବର। ଓଫ, ଆଉ ଇଏ କ'ଣ ସବୁ ମାଛ? ମାଛ ପୋହଳା ଅଛି, କୋକଲି ଅଛି, ବଚା ଅଛି, ବାଳିଆ ଅଛି, ଆଉ ଚୁଙ୍ଗୁଡ଼ି ଅଛି। ବିଭିନ୍ନ ପ୍ରକାର ମାଛ ଅଛି। ଆଉ ଆଜି କ'ଣ କେମିତି ସବୁ? ଆଜି ତ ଜାଗର ଅମାବାସ୍ୟା, ମାଲ କଟୁନି ଆଉ। ଓ, ଆଜି ଟିକେ କ'ଣ ଜାଲରେ ମାର ନା କୋଉଥିରେ? ଆମର ଜାଲରେ ସବୁ ମରା ହେଉଛି। ଆଉ ରେଟ୍ କେତେ କ'ଣ? ରେଟ୍ ପୋହଳା 200 ଟଙ୍କା, ଚୁଙ୍ଗୁଡ଼ି 500 ଟଙ୍କା, ବାଳିଆ ନେଲେ 200 ଟଙ୍କା। ଏସବୁ ରେଟ୍ ଆମର ଅଛି ଆଉ। ଆଚ୍ଛା, ଆପଣଙ୍କ ନାଁ କ'ଣ? ମୋ ନାଁ ଲକ୍ଷ୍ମଣ ଦଳି। ଘର କୋଉଠି? କନ୍ଦରପୁର। ଏଇଟା କୋଉ ଜାଗା? ଏଇଟା ହେଉଛି ଦାସ, ଏଇଟା କୋଉ ଗାଁ? କାଇପୁଡ଼ିଆ। କାଇପୁଡ଼ିଆ। ହଁ। ଆଚ୍ଛା, ଏ ଆଗରେ ମୁଣ୍ଡଳି? ଆଗଟା ବ୍ରିଜ୍ ମୁଣ୍ଡଳି। ମୁଣ୍ଡଳି ବ୍ରିଜ୍ ନାଇଁ? ହଁ। ଆଉ ସବୁ ଭଲ ସବୁ ଚାଲିଛି? ହଁ, ଭଲ ସବୁ ଚାଲିଛି। କ'ଣ ପିଲାଦିନୁ ଏଇ ସବୁ ଏଇ କାରବାର ନା ଆଉ କିଛି? ପିଲାଦିନୁ ଏଇ ମାଛ ବେପାର କରିକି ଚଳୁଛି। ନିଜେ ଜାଲ ଫିଙ୍ଗି ପାର? ନାଇଁ, ନିଜେ ବେପାର ଧରୁଛି। ଆଉ ବେପାର? ହଁ। ଓହୋ, ଇଏ ଆଜି ସବୁ ଏସବୁ ନଈ ମାଛ, ମହାନଦୀ ମାଛ? ନଦୀ ମାଛ ମାରିକି ମୁଁ ବେପାରୀ ସପ୍ଲାଇ ଦେଇଛି। ହଁ। ହଁ। ଆଚ୍ଛା, ଆଉ କ'ଣ ମଉସା, ତମ ବେଳେ ମାଛ ରେଟ୍ କେତେ ଥିଲା? ଆମ ବେଳେ ମାଛ କିଲୋ 3 ଟଙ୍କା, 4 ଟଙ୍କା, ଚୁଙ୍ଗୁଡ଼ି କିଲୋ 10 ଟଙ୍କା, ପୋହଳା କିଲୋ 4 ଟଙ୍କା ଥିଲା। ବଡ଼ ମାଛ କିଲୋ ଥିଲା 100 ଟଙ୍କା, 70 ଟଙ୍କା, 80 ଟଙ୍କା ଥିଲା। ଆଉ ଏବେ? ଏବେ ବଡ଼ ମାଛ କିଲୋ 200 ଟଙ୍କା, 250 ଟଙ୍କା ଏମିତି ଚାଲିଛି। ହଁ। ଆଚ୍ଛା, ଇଏ ସବୁ ଫ୍ରିଜରେ ରଖିଦବ ବାଗେଇକି ଆମେ ନା? ସବୁ ଆଇସ୍ ପେଟି ଅଛି, ବରଫ ଲଗା ହେଇକି। ବରଫ କଳରୁ ଗୋଟା ପିସ୍ କି 200 ଟଙ୍କା ଲାଗୁଛି। ତେଣୁ ତାକୁ ବାଡ଼େଇକି ବରଫ ଦିଆଯାଉଛି। ଓହୋ, ଆଚ୍ଛା, ଏମିତି ତାହେଲେ କଥା ନାଇଁ? ହଁ। ଆଉ କ'ଣ ଖବର? ଭଲ ସମସ୍ତେ ଘରେ ଠିକ୍ ଠାକ୍ ଅଛନ୍ତି ସମସ୍ତେ? ଘରେ ହଁ, ସବୁ ଠିକ୍ ଠାକ୍ ଅଛି। ଅଛନ୍ତି? ହଁ। ଆଚ୍ଛା, ଏଇଟା ଭାଇ କି ମାଛ ଏଇଗୁଡ଼ା? ଏଇଟା ପୋବୋଟା। ପୋବୁଦା। ଏ ସେ ଚିତଳ ଯୋଉଟା କୁହନ୍ତି ସେଇଟା କି ନା ନାଇଁ, ସେଇ ଭଳିଆ? ନାଇଁ ନାଇଁ, ଚିତଳରେ କଣ୍ଟା, ଏଥିରେ କଣ୍ଟା।